हेलो हाय नमस्ते केमती अच्छा समस्त आशा कर बहुत भल रही आ 2023 समस्त मानते खराब क्या सहित कार खराब कटिव कार भल हो तो जानी 2023 एमती जाऊँच 2024 आसत जय जगन्नाथ कृपा 2024 समस्त भल कटु ना भल खुशी रुहत 2024 समस्त खुशी खबर नहीं आसु मंगल हो इतनी आशा कर ଦେଖନ୍ତୁ ଭୋଜି ପାଇଁ ସବୁ ଷ୍ଟାର୍ଟ ହେଇଗଲା ପ୍ରିପାରେସନ ଚାଲିଛି 09 ସେଲିବ୍ରେସନ ଇଏ ବର୍ତ୍ତମାନ ଏବେ ଆସୁଛନ୍ତି ଅଧିକା ଖାଇବେ ଲେଟ୍ ଆସୁଛନ୍ତି ନାଇଁ ଜୟ କୋଶଳ ପରିବାରୁ ପାଣି ଛଡ଼ା ହେଉଛି ନା ପାଣିରୁ ପରିବା ଛଡ଼ାଉଛି ପାଣିରୁ ପରିବା ପରିବାରୁ ପାଣି ଆମର ଏଇଟା ନୂଆ ଭାଉଜ ନୂଆ ଭାଉଜ ବୈକି ଟିକେ ଆଉଜ ଏଇଟା ତ ବିରିୟାନୀ ହବ ଭାତ ହେଇଗଲା ତ ହେଇଗଲା ଭାତ ହେଇଗଲେ କର ଶିଖ ଟିକେ ବିରିୟାନୀ କରୁଛନ୍ତି ମାନେ ହବ ଟେଷ୍ଟ
ମାନେ ତମକୁ ଆକ୍ଚୁଆଲି ରୋଷେଇଆରେ ଥର ଅଫର ଆସିବ ଟିକେ ଲାଜ ବାଡ଼ୁନି ଖାଲି ନିଜ କ୍ରେଡିଟ୍ ନେବା ପାଇଁ କାଜଲ ସେଠି ଟିକେ ଜୋରେ ମାରିଦେଲି ନା ତୁ ପଢିଥିଲି କଣ କହୁଛ ଜାଣିଛନ୍ତି ତ ଦୌଡ଼ି ଦୌଡ଼ି ପଳେଇଥାନ୍ତି ତମର ଦୌଡ଼ି ନାଇଁ ନାଇଁ ଯୋଉ ଚିକେନ ହେଲେ ଯେମିତିକି ଗ୍ରେଭିଟା ରୁହେ ସେଇ ଟାଇପ୍ ସେଇ ଗ୍ରେଭିଟା ତ କଲି ନ କଲେ ଭଲ ଲାଗିବ ଷ୍ଟାର୍ଟ ହେଇଛି କିଟା ଯିଏ କୋଶଳ କୋଶଳ ଜିନ୍ଦାବାଦ କୋଶଳ ଅମର ରହେ କାଜଲ ବେଶୀ ଭୋଜି ଭୋଜି ହଉଥିଲେ ମୁଁ ହେଇନି ଆଣ୍ଟି କାଜଲ ବେଶୀ ହଉଥିଲେ ଭୋଜି ଭୋଜି ମଜାକେ ରିସି ରିସି ପଳେଇଲା ସେଟା ଟିକେ କମେଡ଼ି କରିବ ଆଣ୍ଟି ଏଇ ଯୋଉ ମସଲାଟା କରୁଥିବି ପାଉଛ ପାମ୍ପଡ଼ କୋଉଥିରେ ଛଣ ଆସିଲେ ପାମ୍ପଡ଼ ଛାଣିଆକ୍ଚୁଆଲି ତମ ଭାଉଜର ଏମିତି ପାମ୍ପଡ଼ ଛଣା ହୁଏ ଭାଉଜକୁ ଟ୍ରେନିଂ ଦିଆହଉଛି ପାମ୍ପଡ଼ କେମିତି ଛଣା ହଉଛି
ଭାଉଜ ଟ୍ରେନିଂ ଦିଆହଉଛି ପାମ୍ପଡ଼ ଶଳା ହଉଛି ଦେଖ ମଝିରେ ଟିକେ କରିଦେବ ସିଏ ଦିଅ ଦିଅ ମୁଁ ନିଜେ କଲେ ହବ ତମେ ଛାଡ଼ ଦେଖିବା ଶୁଣ କଡ଼େଇକୁ କେମିତି ମୁଁ ବତେଇଲେ ଶୁଣ ସେ ତେଲ କଡ଼େଇ ଯେମିତି ଢଳି ନଯାଏ ତମେ ଦିଟା ଶୁଣ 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 ଦେଖି ଦେଇଥିଲି ତମେ ଟିକେ ହଜମ କରିଦେବୁ ତମେ ଛାଡ଼ ଏବେ ମୁଁ କରିଦେବି ତେଲଟା ପୁରା ତାତି ହେଇଯିବ ସେଥିପାଇଁ ବଢିଆ ଫୁଲିବ ଆଣ୍ଠୁ ସେଟା ଆଉ କମିବ କି ଗ୍ୟାସଟା ହଁ ଆଉ କମିବ କାଜଲ ପକାଇ ନା କରିଦେଛି ଏ ଦୁଇ ଜଣ ଟିକେ ଦେଖିଲେ ଏପଟକୁ ଦେଖ ରେ ଦୁଇ ଜଣ ଏ ପାମ୍ପଡ଼ ସଳ ହେଇଗଲାଣି ରଖିବ ଭାଉଜ କଣ ଝାଡୁ କରୁଛନ୍ତି ବୋଲି ଏମିତି କରିବିନି ପାମ୍ପଡ଼ ବାଲି ସେ କାଇଁ ଦେବି ତାଙ୍କେ ତାଙ୍କ ସହିତ କାହିଁକି ଖଟା ଅଛି ତ ଗୋଟେ ପିତା ଲାଗିବ ଟ୍ରେନ୍ରେ ଚେଞ୍ଜ ଅର୍ଡର୍ କରିବା ତାହେଲେ ଏ ପାମ୍ପଡ଼ କିଏ ଖାଉଛି ଭାଉଜ ଏଇ ତୁମ ଜାଗୁ ଇରିସି ତୁ ବଢିଆ ଗଛ ତ ଘରେ କାଟୁ ମାଣି ମନେ ପଡ଼ିଲାନି ଏଇ ତ ଖାଇଲା ଗୁଡା କି ମନେ ପଡ଼ିବ ଆଗ ରୋଷେଇଆଡେ ମନେ ଅଛି କାତଟା ପଡ଼ିଲି ହଁ ହଁ ମତେ ଶାଢୀ କୋଉ ହିସାବରେ ତମେ ଖାଇଦେଲ ଖରାପ ଲାଗୁନି ଟିକେ ଦିଟା ଲଜା ଏ ଶୁଣ ଖାଇବା ମସ୍ତ ହେଇଛି ଅପା
ياري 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 ديدي كوداكو هاي بابي بسالي لبطمان كيك تتفاني بقرصان شالشي كتسندريا كيك تهيجي هاي بسالي لاني ولدي او كيكي كويكونا هاي بابي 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 هاي ठीक बात ताओ क्या करते बा आंटी मोर वाली जे जा घर को पड़ेले वर्तमान में जो 3 जना त्रिमूर्ति वर्तमान बस आंटी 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 देखो आंटी हमको गाइड कर छंदी हां आंटी काय मारले से काय हापिल अरे आंटी से Happy New Year! Happy New Year! Happy New Year!
ଲଗେଇ ଦେବ ଦେଖ କେତେ ଫଟକା ଫୁଟଉଛି କେତେ ସୁନ୍ଦର ଛୋଟ ଛୋଟ ଖାଇବା ଯୋଉ ମିଟିଂ ହବ ସେ ବାଇଗଣ ଖାଇ ମୋର ବାହାରି ଯିବ।